ସକାଳୁ ଉଠି ପୂଜା ସାରିକି ବହୁତ ଖୁସିରେ ଷ୍ଟାର୍ଟ ହେଇଗଲା ମୋର ପ୍ୟାକିଂ। ପ୍ୟାକିଂ ଏଇଥିପାଇଁ କି ହଉ, ଗୋଟେ ବହୁତ ହି ସ୍ପେଶାଲ ଜାଗାକୁ ଯିବାର ଥିଲା। ଆଉ ଯେହେତୁ ଆମେମାନେ ଏବେ ସିନା ବୋହୂ ହେଲୁ, ତ ଆଗରୁ ଯେହେତୁ ଝିଅ ଥିଲୁ, ତ ଅବଭିୟସଲି ଗୋଟେ ବୋହୂକୁ ଗୋଟେ ଶାଶୁଘର ଛଡ଼ା ଅନ୍ୟ କେଉଁ ଜାଗାକୁ ଗଲେ ଖୁସି ହୁଏ, ତ ଆପଣମାନେ ସମସ୍ତେ ଜାଣିଥିବେ ଅଳ୍ପ ବହୁତ। ଯିବା ପାଇଁ କି ମୁଁ ପୁରା ପ୍ରିପାରେସନ୍ ଚାଲିଲା। ଏଇଠି ବେଣୀ ଏଥିପାଇଁ କରୁଛି, ମୋତେ ଟିକେ କାକଟପୁର ବି ଯିବାର ଥିଲା, ଯେହେତୁ ସଉଦା ନଥିଲା ଆଉ ଟିକେ କାମ ଥିଲା ବାହାରେ, ସେଥିପାଇଁ କି। ଆଉ ଯେହେତୁ ସେ ସ୍ପେଶାଲ ଜାଗାକୁ ଯାଉଛି, ତ ମୋ ସ୍ପେଶାଲ ଝିଅ ପାଇଁ, ଝିଅର ବି ତ ଫାର୍ଷ୍ଟ ଜିନିଷ ପତ୍ର ରଖି, ମୋର ତ ରଖିବି ହିଁ। ଚାଲିଲେ ଆମେ ସମସ୍ତେ, ମୋର, ହଜବେଣ୍ଡଙ୍କର, ଝିଅର ଚାଲିଲୁ। ଆକ୍ଚୁଆଲି ମୋ 11 କର୍ମ ସାରିକି ଜେଜେଙ୍କର ମୁଁ ମୋ ଘରକୁ ଯିବି, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ମୁଁ ପୁରା ମୋ ଘରକୁ ଆପଣଙ୍କୁ ଦେଖେଇବି, ମାନେ ମୋ ବାପ ଘରକୁ।